ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପାଣିପାଗକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ସମଗ୍ର ଦେଶରେ ପୁଣି ଥରେ ଶୀତ ଲେଉଟି ନେବାର ସମ୍ଭାବନା ରହିଛି। ଫେବୃଆରୀ ଆରମ୍ଭରେ ପାହାଡ଼ିଆ ଅଞ୍ଚଳ ତୁଷାରପାତ ଏବଂ ଅନେକ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ସମତଳ ଅଞ୍ଚଳରେ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି ଏବଂ ତାପରେ ପ୍ରବଳ ଥଣ୍ଡା ହେବ। ବର୍ଷାର କାରଣ ହେଉଛି ଦୁଇଟି ପଶ୍ଚିମା ଝଡ଼। ଏନେଇ କେଉଁ ସବୁ ଜିଲ୍ଲାକୁ ଅଧିକ ମାତ୍ରାରେ ବିପଦ ରହିଛି ଏବଂ ଏହାକୁ ନେଇ ପାଣିପାଗ ବିଭାଗ କିଭଳି ଆକଳନ କରିଛି, ସେ ନେଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥୀମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆଗକୁ ପାଣିପାଗ ସମ୍ବନ୍ଧୀୟ ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦିଲ୍ଲୀ ଏନ୍ସିଆରରେ ଆକାଶ ମେଘୁଆ ରହିବ ଏବଂ ଦିନରେ ପ୍ରବଳ ପବନ ବହିବ। ପାଣିପାଗ ସମ୍ବନ୍ଧରେ ଭାରତ ପାଣିପାଗ ବିଭାଗ IMD ଏକ ଅପଡେଟ୍ ଜାରି କରିଛି। ଦୁଇଟି ପଶ୍ଚିମା ଝଡ଼ କ୍ରମାଗତ ଭାବରେ ପଶ୍ଚିମ ହିମାଳୟ ଅଞ୍ଚଳକୁ ପ୍ରଭାବିତ କରିବ। ଗୋଟିଏ ପାଶ୍ଚାତ୍ୟ ବିଶୃଙ୍ଖଳା ଜାନୁଆରୀ 29 ତାରିଖ ଅର୍ଥାତ୍ ଆଜିଠାରୁ ଏବଂ ଅନ୍ୟଟି ଫେବୃଆରୀ 1 ତାରିଖରୁ ସକ୍ରିୟ ରହିବ। ସେମାନଙ୍କର ପ୍ରଭାବ ହେତୁ ଜାନୁଆରୀ 29 ତାରିଖ ଅର୍ଥାତ୍ ଆଜିଠାରୁ ଫେବୃଆରୀ 2 ତାରିଖ ମଧ୍ୟରେ ପଶ୍ଚିମ ହିମାଳୟ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ସହିତ ତୁଷାରପାତ ହୋଇପାରେ। ଜାନୁଆରୀ 30 ତାରିଖରୁ ଫେବୃଆରୀ 11 ତାରିଖ ମଧ୍ୟରେ ଆଖପାଖ ଅଞ୍ଚଳ ସମେତ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶା ଏବଂ ଏହାର କିଛି ଅଂଶରେ ହାଲୁକାରୁ ମଧ୍ୟମ ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜିଠାରୁ କେରଳ, କର୍ଣ୍ଣାଟକ, ତାମିଲନାଡୁ, ପୁଡୁଚେରୀ ଏବଂ ଆନ୍ଧ୍ରପ୍ରଦେଶରେ ଉତ୍ତର ପୂର୍ବ ମୌସୁମୀ ବର୍ଷା ବନ୍ଦ ହୋଇଯାଇଛି। ଶୀତଳ ପବନ ନେଇ ଚେତାବନୀ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଗତ 24 ଘଣ୍ଟା ମଧ୍ୟରେ ହିମାଚଳ ପ୍ରଦେଶ, ହରିୟାଣା, ପଞ୍ଜାବ ଏବଂ ରାଜସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହୋଇଥିଲା। ଜାନୁଆରୀ 28 ତାରିଖରେ ମଧ୍ୟ ଏହି ରାଜ୍ୟଗୁଡ଼ିକରେ ଥଣ୍ଡା ପବନକୁ ନେଇ ସତର୍କ ସୂଚନା ଜାରି ରହିଛି। ଦେଶର ସମତଳ ଅଞ୍ଚଳ ପୂର୍ବ ରାଜସ୍ଥାନ, ଫତେହରପୁର ସକ୍ରିୟ ସର୍ବନିମ୍ନ ତାପମାତ୍ରା 5.0 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ପଶ୍ଚିମ ଉତ୍ତର ଭାରତର ଅନେକ ଅଂଶ ଏବଂ ଉତ୍ତରାଖଣ୍ଡ ସହିତ ସର୍ବନିମ୍ନ ତାପମାତ୍ରା 5.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ କେନ୍ଦ୍ରୀୟ ଭାରତ ଏବଂ ପୂର୍ବ ପଶ୍ଚିମ ଭାରତର ତାପମାତ୍ରା 10.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି।